आज ମୁଁ ସକାଳେ ମେଡ଼ିକାଲ ଯାଇଥିଲି। ଦେଖିଲି ଯେ ଲୋକମାନେ ଏତେ ଭିଡ଼। ମୁଁ କ'ଣ ପାଇଁ ମେଡ଼ିକାଲ ଯାଇଛି ଚାଲନ୍ତୁ ଭିଡ଼ିଓ ମାନେ ଯୋଡ଼ି ରୁହନ୍ତୁ ଜାଣିବେ। ଟିକେ ଟିକେ ବର୍ଷା ହେଉଥିଲା ହେଲେ ବି ମୁଁ ଦେଖିବାକୁ ଯାଇଥିଲି ଆମ ବିନାର କମ୍ପାନୀର ର ମେଟେରିଆଲ୍ ଯାକ ସତରେ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଥିଲା। ଆପଣମାନେ ନିଜେ ଦେଖିପାରୁଥିବେ। ଭାଇ ଦେଖିଲି ତୁମେ ବିଲିଭ୍ କରିପାରିବୁନି, ରୋଡ୍ ମିଲ୍ ଆମର 35 କିଲୋମିଟର ଦୂରରେ ଅଛି। 35 କିଲୋମିଟର ଯାଏଁ ଅଛି। ଦେଖିଲି ଆଉ ବାହାରି ପଡ଼ିଲି ଘରକୁ। ତାପରେ ମୁଁ ଆସିଲି ଛୋଟ ମିରର, ମୋର ଫେସ୍ ହିଁ ଦେଖାଯାଉନି ଭାଇ। ତାପରେ କିଛି ସମୟ ପରେ ମାଆ ମୋତେ କଲ୍ କଲା, ସେଠିକି ଆସିକି ଡ୍ରମ୍ ନେଇକି ଯିବୁ ବୋଲି। ତାପରେ ମୁଁ ସ୍କୁଟି ଧରି ବାହାରି ପଡ଼ିଲି। ସ୍କୁଟିରେ ଧରି ପଳେଇ ଆସିଲି। ତାପରେ ଆସିଲାକୁ ଦେଖିଲି ଘରେ କରେଣ୍ଟ ହିଁ ନଥିଲା। ସେଥିପାଇଁ କ'ଣ କରିବି ବୋଲି ମୁଁ ମେଡ଼ିକାଲ ଯିବା ପ୍ଲାନ୍ କଲି। ତାପରେ ଅଙ୍ଗନବାଡ଼ି ପିଲାମାନେ ଯେତେବେଳେ ଛୋଟ ଛୋଟ ପିଲାମାନେ ଭାତ ଅଣ୍ଡା ଧରିକି ଆସିଥିଲେ। ତାପରେ ଗ୍ୟାସ୍ ବୁକିଂ କଲି। ଗ୍ୟାସ୍ ବୁକିଂ ଚାର୍ଜ ନଥିଲା ପରେ ମୁଁ ପଳେଇଲି ହସ୍ପିଟାଲ ଯାଇକି ମୋବାଇଲ ଚାର୍ଜ କରିବି ବୋଲି। ତାପରେ ମୁଁ ହସ୍ପିଟାଲ ଦେଲି। ଭାଇ ବିଲିଭ୍ କରିପାରିବୁନି, ଆଜି ଗୋଟିଏ ଡକ୍ଟର ଦେଖିବା ପାଇଁ ଏତେ ଲୋକମାନେ ଭିଡ଼ ଥିଲେ। ମୁଁ କେବେ ଭାବି ହିଁ ନଥିଲି ଏତେ ମାନେ ଦେଖିବା ପାଇଁ। ତାପରେ ମୁଁ ମୋବାଇଲ ଚାର୍ଜ ବସେଇଲି। ତାପରେ ଘରକୁ ଯିବା ବାହାରିଲି। ଭାଇ ମୋର ଟିକେ ମୋତେ ଭୋକ ଲାଗିଲା, ସେଥିପାଇଁ ମୁଁ ଯାଇକି ଗରମ ଆଳୁଚପ୍ ଖାଇଥିଲି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍କୁ। ସମସ୍ତଙ୍କର ଜୟ ଜଗନ୍ନାଥ।